ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। 9 ଦିନ ପର୍ଯ୍ୟନ୍ତ ମୁଁ କୌଣସି ଭିଡ଼ିଓ ଆପଣମାନଙ୍କୁ ଦେଖାଇପାରୁନଥିଲି, କାହିଁକି ନବରାତ୍ରି ଚାଲିଥିଲା, ସେଥିପାଇଁ କୌଣସି ଭିଡ଼ିଓ ମୁଁ କରିପାରୁନଥିଲି। ଆଜି ଦଶହରା ସ୍ପେଶାଲ, ସମସ୍ତଙ୍କୁ ହ୍ୟାପି ଦଶହରା। ଆଜି ମୋ ଖାଇବାରେ ଅଛି ବାସମତୀ ରାଇସ୍, ଚିକେନ୍ କଷା, ଓନିଅନ୍ ରାଇତା, ମଟନ୍ କରି ଆଉ ଚିପ୍ସ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ, ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଇନଷ୍ଟାଗ୍ରାମରେ ବି ନିଶ୍ଚୟ ଫଲୋ କରିନେଇଯିବେ। ଚାଲନ୍ତୁ ପୁଣି ଭିଡ଼ିଓଟାକୁ ଷ୍ଟାର୍ଟିଂ କରିବା। ପ୍ରଥମେ ଚିକେନ୍ ସାଙ୍ଗରେ ଖାଇବା। ଚିକେନ୍ ଟେଷ୍ଟି ହେଇଯାଏ, ଚିକେନ୍ଟା ଫାଷ୍ଟ ବାଇଟ୍ ଅନିଅନ୍ ରାଇତା,
ଯୋଉ ହାରୁଡ଼ା ଥାଏ ବହୁତ ଟେଷ୍ଟି ଲାଗିଥାଏ। ଏକ ନମ୍ବର ହେଇଛି ପୁରା ମଟନଟା ବହୁତ ଟେଷ୍ଟି ହେଇଛି। ମଟନଟା ରାଗ ଅଛି ବହୁତ।